ଦେଇ ନେ पूरी तरकारी हे गेला ମୋ ହାତରେ ତ ମ୍ୟାଜିକ୍ ଅଛି। ପୁରୀଟା କେମିତି ଫୁଲକିଛି ଫୁଲକା ଫୁଲକା ପୁରୀ ଖାଇକି କ କେମିତି ଲାଗୁଛି ମୋ ପୁରୀ ଆଳୁଦମ୍? ଗରମ ଗରମ ହେଇଛି। ୟମ୍ମି ବହୁତ टेस्टी। ହଁ ବାଏ। ଏବେ ମୁଁ ଆସିଗଲି କିଚେନକୁ ଶାଗ ଭାଜିବା ପାଇଁ। ଯାଉଛି ଶାଗ ଭାଜିବା। ଏବେ ମୁଁ ଖାଇବା ରେଡି ହେଇଗଲା ଆଉ ଏବେ ମୁଁ ଖାଇବି। କିଏ ଖାଇବେ ଆସ ମୋ ସହିତ। ଚୁନି ଏତେ ରାତିରେ କ'ଣ ଖାଉଛୁ? ମୁଁ ଖାଉଛି ଭାତ ଛୁଇଁ ତରକାରୀ କୋବି ଆଳୁ ଭଜା ଆଉ ରାଇତା ଆଉ ମାଛ ଭଜା। ଦେଖିଲୁ ଟିକେ ସମସ୍ତଙ୍କୁ କ'ଣ ଖାଉଛୁ? ମାଛ ଭଜା, ଇଏ ଭଜା, ଛୁଇଁ ତରକାରୀ, କଚମ୍ବର। ହଉ ଖା। ଖାଇସାରି କ'ଣ କରିବୁ? ଶୋଇବି। ଶୋଇବୁ? ଦିନ ରାତି ଖାଲି ଖାଉଛୁ ପିଉଛୁ ଶୋଉଛୁ। ଆଜି ବା ଛୁଟି ମୋର ଅଫିସ ନାହିଁ। ଛୁଟି ଅଛି? ହଉ ଶୋଇବି ଆଉ।